ଦେଖିପାରୁଛ ବର୍ତ୍ତମାନ ଭୋଜି କରିବାକୁ ଆସିଛୁ। ଦେଖିପାରୁଛେ ଆମେ ଆସିଛୁ ବାୟା ଡ୍ୟାମ ଭୋଜି କରିବାକୁ। ବହୁତ ଲୋକ ଆସିଛନ୍ତି ଦେଖିପାରୁଥିବେ। ଆମେ ଏଠି ସାଲାଡ ପାଇଁ କଟାକଟି ଚାଲିଛି ଦେଖିପାରୁଥିବେ। ଆମର ଚିକେନ କଥା ଚାଲିଲାଣି ଚାଲିଛି। ଆମର ଭାତ ବୁଲା ଚାଲିଛି ଦେଖିପାରୁଥିବେ। ଦେଖିପାରୁଥିବେ ସେମାନେ ବହୁତ ଷ୍ଟୋରି ସେ ଆସିଛନ୍ତି ପୁରା ଭିଡ। ଦେଖିପାରୁଥିବେ ସାଙ୍ଗମାନେ ବର୍ତ୍ତମାନ ଯାଉଛୁ ଉପରକୁ ଡ୍ୟାମ ଉପରକୁ। ତ ସାଙ୍ଗମାନେ ଦେଖିପାରୁଥିବେ ବର୍ତ୍ତମାନ ଆମେ ଡ୍ୟାମ ଉପରକୁ ଯାଉଛୁ। ହଉ କଣ ହେଲା ନିଜ ତ ଦେଖିପାରୁଥିବେ କେତେ ଲୋକ ବହୁତ ଭିଡ ଅଛି ଆଜି। ଆମର ବର୍ତ୍ତମାନ ସବୁ ରେଡି ହେଇସାରିଲାଣି। ସାଲାଡ ବି ହେଇସାରିଲାଣି। ଗରମ ଗରମ ସାଲାଡ ପୁରା ବାହାରି ସାରିଲାଣି ଦେଖିପାରୁଥିବେ। ଭାତ ବି ଆମର ପ୍ରସ୍ତୁତ ହେଇସାରିଲାଣି। ଆଉ ଚିକେନ ହବା ବାକି ଅଛି ଦେଖିପାରୁଥିବେ। ରେଡି ହେଇସାରିଲାଣି। ଚକା ପୁରା ରେଡି ହେଇସାରିଲାଣି। और लोक पूरा भरपूर और सालाड बना चलती लाइक करिए चैनल को चैनल को सब्सक्राइब करिए। तो सब रेडी खाना पीना राधा तो आस ना।